ଆସିଗଲୁ ଆମେ କେଉଁଝର ଗୋଟେ ଆଉ ଗୋଟେ ୱାଟରଫଲ୍ କାଇପଡ଼ା କାଇପଡାରେ କାଇଯୋଡ଼ା କାଇଯୋଡ଼ା ସରି କାଇଯୋଡ଼ା ଚାଲଛୁ ୱାଟରଫଲ୍ ଜଙ୍ଗଲ ଭିତରେ ଯାହା ରାସ୍ତାରେ ପଡ଼ିବ ଆଜି ସବୁ ଦେଖି ଦେଖି ଯିବୁ ଆଉ ଭଲ ୱାଟରଫଲ୍ ବୁଲିବା ପାଇଁ ପ୍ଲେସ୍ଟା ବଢ଼ିଆ ପ୍ଲେସ୍ ଜଙ୍ଗଲ ଭିତରେ ଆଉ ମସ୍ତ ଜଙ୍ଗଲ ଭିତରେ ଯିବାକୁ ଚାଲୁନ ଏବେ କେଉଁଝର ଆଉ ଗୋଟେ ପ୍ଲେସ୍ କାଇପଡ଼ା ଯାହା ବାଟରେ ପଡ଼ିଲା ଆଜି ଦେଖିବୁ ଆଉ ସେ ବି ଇଏ ବି ସେଇ ୱାଟରଫଲ୍ ବହୁତ ଝରଣା ଅଛି କେଉଁଝରରେ ଦେଖିଲେ ଭାଇ ସରିବନି ଯେତେ ଝରଣା ଅଛି ଏଠି ଝରଣା ପାହାଡ଼ ଜଙ୍ଗଲ ମାନେ ଏଠି ସରିବନି ଯେତେ ଅଛି ବୁଝୁଛ କେମିତି ମାନେ ଏ ଜାଗାକୁ କିନ୍ତୁ ବାଇକ୍ରେ ଆସିବାକୁ ପଡ଼ିବ ସେମିତି ଆସିଲେ ଆସିହେବ ବୋଲରେ କିନ୍ତୁ ବହୁତ ଆଡ଼େ ଚାଲିବାକୁ ପଡ଼ିବ ବାଇକ୍ ହେଲେ ଆସିପାରିବେ ଆଉ ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍ ବୁଝୁଛ ମାନେ ଏଇଠୁ ଏତିକି ପିଲା ଯାଇକି ଆଉ ଥକି ଯାଉଛନ୍ତି ମାନେ ଆପଣ ଆସିବେ ଯଦି ରାସ୍ତା ବହୁତ ଦୂରରେ ଫେର ବୋଲର ଫୋଲର ଥୋଇକି ଆସିବେ ବୁଝୁଛ ଜଙ୍ଗଲ ଭିତରେ ଏଇଟା ଚଢ଼ିବାକୁ ପଡ଼ିବ ପାହାଡ଼ ତମେ ଗାଡ଼ିରେ ଚଢ଼ନ୍ତୁ ପଥର ଫଥର ସନ୍ଧି ଧରିକି ସବୁ ଯିବାକୁ ପଡ଼ିବ ପାଖରେ ଯାଇକି ଦେଖାଉଛି ଆସିଗନୁ ଭାଇ ପାଖକୁ ପୁରା ପଳେଇ ଆସିଛୁ ବହୁତ ଖାଲ ପାହାଡ଼ ପାହାଡ଼ ଉପରେ ପୁରା ଚାଲି ଚାଲି ଥକି ଗଲୁ ନା ये देखो काईपड़ा केउंझर वाटरफॉल पूरा बाहुबली पिक्चर माने ये नहीं प्रभाव चढ़ु काठमी डेंजर सीन अच्छी तो तलू को जीवा रिटर्न चलती तलू माने वाटरफॉल विषय थंडा धार एटा भी मस्त माने बुलिया गाधेया हेवी प्लेस टे खसरा अच्छी से खाली देखिकी खाली जी मैंने जावाई मस्त पूरा तलू हेवी प्लेस से जाऊँ झरणा पाखु केउंझर काईपड़ा ओदा है फटो उठा झगड़ा लगे